ସାରଳା ମହାଭାରତ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି, ପ୍ରଥମେ ତାର ସାଙ୍ଗୀତିକତା ଆମ ଦୃଷ୍ଟିରେ ପଡେ। କାହିଁକି ନା ସାରଳା ମହାଭାରତ ରଚନା ହେଇଥିଲା ସାଧାରଣ ମଣିଷଙ୍କ ପାଇଁ। କେତେ ସହଜରେ କେତେ ସରଳ ଭାବରେ ଲୋକମାନେ ବୁଝିପାରିବେ ସେମାନଙ୍କର ଭାଷା, ସେମାନଙ୍କର ଶୈଳୀ ଏବଂ ସେମାନଙ୍କ ଗ୍ରହଣୀୟ କ୍ଷମତା, ଏ ତିନିଟି କଥାକୁ ଦୃଷ୍ଟିରେ ରଖି ସରଳଦାସ ମହାଭାରତ ରଚନା କରିଥିଲେ। ତେଣୁ ଆମେ ଦେଖୁଛୁ ତାଙ୍କର ଅନ୍ୟ ଯେଉଁ ତିନୋଟି ଗ୍ରନ୍ଥ ରହିଛି, ସେ ତିନୋଟି ଗ୍ରନ୍ଥ ଅପେକ୍ଷା ସବୁଠାରୁ ଲୋକପ୍ରିୟ ରଚନା ହେଉଛି ମହାଭାରତ। ଏବଂ ଏ ମହାଭାରତଟି ଦାଣ୍ଡି ବୃତ୍ତରେ ରଚିତ। କ'ଣ ସେ ଦାଣ୍ଡି ବୃତ୍ତ? ଦାଣ୍ଡି ବିଷୟରେ ବିଭିନ୍ନ କଥା କୁହାଯାଇଛି। କିଏ କହିଛି ଦାଣ୍ଡରେ ଚାଲି ଚାଲି ଗଲାବେଳେ କାରଣ ଚାରଣ କବି, ତମେ ଚକୁଳିଆ ପଣ୍ଡା ଜାଣିଛ, ଚକୁଳିଆ ପଣ୍ଡା କ'ଣ କରେ, ଛତା ଖଣ୍ଡ ଧରି ସେ ରାସ୍ତାରେ ଚାଲିଥିବ, ଗାଈ ଗାଈ ଚାଲିଥିବ, କେମିତି ଗାଈ ଗାଈ ଚାଲିଥିବ ନା କଥାଟାକୁ ସେ ଗୀତ ଆକାରରେ ଗାଇ ଗାଇ ଚାଲିଥିବ, ଲହରେଇ ଲହରେଇ ଗାଇ ଗାଇ ଚାଲିଥିବ, ଯାହାଫଳରେ ଯେଉଁମାନେ ଶ୍ରୋତା, ଯିଏ ରୋଷେଇ କରୁଥିବ, କିଏ ଚାଷ କରୁଥିବ, କିଏ ରାସ୍ତାରେ ଯାଉଥିବ, କିଏ ବସିକି ତାସ୍ ଖେଳୁଥିବ, ଯିଏ ଯେଉଁ କାମରେ ବ୍ୟସ୍ତ ଥାଆନ୍ତୁନା କାହିଁକି, ସେଇ ସ୍ୱରଟା ହିଁ ସେମାନଙ୍କୁ ଆକର୍ଷିତ କରି ଦେବ ଏଇ ଗୀତଟିକୁ ଶୁଣିବା ପାଇଁ। ଏଠି ଦୁଇଟି କଥା ହେଲା, ଗୀତକୁ ଗୀତ ଶୁଣାଗଲା, ସେମାନେ ସେମାନଙ୍କ କାମ ଭିତରେ ରହିଲେ ଏବଂ ଗୀତ ମର୍ଯ୍ୟାଦା ଅନୁସାରେ ତାହା ଉଭୟଙ୍କୁ ଆକର୍ଷିତ କଲା, ଆକୃଷ୍ଟ କରିଛି। ତେଣୁ ଦାଣ୍ଡି ଗୀତଟିକୁ କୁହାଯାଉଛି ଯେ ଏଇଭଳି ଚାରଣ କବିମାନଙ୍କ ଦ୍ୱାରା। ଏଠି ଆଗରୁ ତମେ ଜାଣିଛ ଯେ ପୁରାଣ ପାଠ ହଉଥିଲା ଦୁଇ ପ୍ରକାରର, ଗୋଟିଏ ପୁରାଣ ପାଠ କ'ଣ, ସନ୍ଧ୍ୟାବେଳେ ଦୀପ ଲଗାଇକି ବସୁଥିଲେ, ସେମାନେ ଅନ୍ୟ ଲୋକମାନେ ତାଙ୍କ ପାଖକୁ ଯାଉଥିଲେ, ନିଜର ନୀତିଦିନିଆ କାମ ସାରି ସେଠିକି ଯାଉଥିଲେ ଏବଂ ପୁରାଣ ପଣ୍ଡା ପୁରାଣ ପାଠ କରୁଥିଲା ଏବଂ ସେମାନଙ୍କୁ ତାର ମୁଖ୍ୟ ଗୁଡ଼ିକ ବୁଝାଉଥିଲା। ଆଉ ଗୋଟିଏ ଗୋଷ୍ଠୀ ଥିଲେ ଯିଏ ଲୋକମାନଙ୍କ ପାଖକୁ ଆସୁନଥିଲେ, ମାନେ ଲୋକମାନେ ତାଙ୍କ ପାଖକୁ ଆସୁନଥିଲେ, ଏମାନେ ଲୋକମାନଙ୍କ ପାଖକୁ ଯାଉଥିଲେ, ଯିଏ ଯେଉଁ କର୍ମରେ ଥାଆନ୍ତୁ ନା କାହିଁକି, ସେ କର୍ମ ଭିତରେ ଆଧ୍ୟାତ୍ମିକ ଚେତନା ଟିକେ, ଆଧ୍ୟାତ୍ମିକ ଶିହରଣ ଟିକେ ଭରିଦେବା ପାଇଁ ଏମାନଙ୍କର ଥିଲା ଗୋଟିଏ ମୁଖ୍ୟ ଦାୟିତ୍ୱ, ଯେଉଁ ଦାୟିତ୍ୱଟି ଆମେ ଚର୍ଯ୍ୟା ସାହିତ୍ୟରେ ଦେଖିଛୁ, ନାଥ ସାହିତ୍ୟରେ ଦେଖିଛୁ ଏବଂ ସାରଳାଙ୍କ ମହାଭାରତ ମଧ୍ୟ ସେଇ ଶୈଳୀର ଗୋଟିଏ ଗ୍ରନ୍ଥ। ଉଦ୍ଦେଶ୍ୟ ସାଧାରଣ ମଣିଷକୁ ପୁରାଣ ପାଖକୁ ନ ଆଣି ବରଂ ପୁରାଣକୁ ଲୋକମାନଙ୍କ ପାଖକୁ ନେଇଯିବା। ତେଣୁ ଦାଣ୍ଡରେ ଗଲାବେଳେ, ଦାଣ୍ଡ ବୋଲି ଜାଣିଛୁ ତ ଆମେ, ଯେଉଁ ଗାଁର ଘର ଦେଖିଛୁ, ଦୁଇ ପଟରେ ଘର ଥିବ, ମଝିରେ ଗୋଟେ ରାସ୍ତା ଥିବ, ସେ ପଥଟା କୁହାଯାଏ ଦାଣ୍ଡ। ଏନ୍ଏଚ୍କୁ କୁହାଯିବନି ଦାଣ୍ଡ, କିମ୍ବା ଜାତୀୟ ଯେଉଁ ରାଜ୍ୟ ରାଜପଥ କି ଆମର ଯେଉଁଟା ଇଏ ସଡ଼କ ଗୁଡ଼ାକ କୁହାଯିବନି ଦାଣ୍ଡ। ଦାଣ୍ଡ ହେଉଛି କେବଳ ଗାଁ ଭିତରେ ଯାହାର ଦୁଇ ପଟରେ ଘର ଥିବ ତାକୁ କୁହାଯାଏ ଦାଣ୍ଡ। ସେ ଦାଣ୍ଡରେ ଚାଲି ଚାଲି ଗଲାବେଳେ ଚାରଣ କବିଟିଏ ଯେଉଁ ଶୈଳୀରେ ଗାଇପାରିବ ତାକୁ କୁହାଗଲା ଦାଣ୍ଡି ବୃତ। ଏଇ ଦାଣ୍ଡି ବୃତର ଶବ୍ଦ ବା ପଦ ସଂଖ୍ୟା ସମାନ ନଥାଏ। ତା କାରଣ ହେଲା କ'ଣ ନା, ସିଏ ଯେତେବେଳେ ସ୍ୱର ଲହରେଇକି ଚାଲି ଚାଲି ଗାଇଥିବ ତାର ହିସାବ ଅନୁସାରେ ସେ ତାର ଗାଇବ, ତାକୁ ଯେଉଁଟା ସୁବିଧା ହେବ। ଯେମିତି ଆମେ ନବାକ୍ଷର ବୃତ, ନଅଟି ଅକ୍ଷର ଭାଗବତ ଯେଉଁ ରଚନା କରନ୍ତି, କ'ଣ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଉପରେ ନଅଟା ଅକ୍ଷର ତଳେ ନଅଟା ଅକ୍ଷର, ବୁଝିପାରୁଛ କି ନାହିଁ? ଅକ୍ଷର ବିଷୟ ଧାରଣା ଅଛି ତ, ଅକ୍ଷର ଶବ୍ଦ ପଦ ଏସବୁ ଧାରଣା ଅଛି ନା ନାହିଁ? ନାହିଁ, ଛାଡ଼, ସେ ପରବର୍ତ୍ତୀ ସମୟରେ କହିବା। ତେଣୁ ଏଇ ଯେ ନବାକ୍ଷର ବୃତ ତାକୁ କୁହାଯାଏ, ଏ ନବାକ୍ଷର ତ ନଅଟି ଅକ୍ଷର ସେଥିରେ ରହିଛି, ବୁଝିପାରୁଛ କି ନାହିଁ? ତ ସେଠି ଆଉ ନଅଟା ଦଶ ହେଇପାରିବ ନାହିଁ, କିନ୍ତୁ ଦାଣ୍ଡି ବୃତଟା ସେଇଟା ନାହିଁ। ଦାଣ୍ଡି ବୃତ କ'ଣ ନା, ଆମେ ଦେଖୁଛୁ ସର୍ବନିମ୍ନ ଆଠରୁ ସର୍ବାଧିକ ବତିଶ ଚଉତିରିଶ ପଦ ବିଶିଷ୍ଟ, ଜଣେ ଗାଉଥିବା ସମୟରେ ଯେଉଁଠି ତା ସ୍ୱର ଆସିଲା, ଯେଉଁଠି ତା ସ୍ୱର ସରିଲା,
ସିଏ ହେଇଗଲା ପଦ। ଏଠି ନିର୍ଦ୍ଦିଷ୍ଟ ନିୟମ ନାହିଁ। ତମେ ଯଦି ଦେଖିଥିବ ଯେଉଁ ସ୍କାନ୍ଟା ତମେ ପଠା ହେଇଛି, ଯେଉଁ ସାରଳା ମହାଭାରତର ଶାନ୍ତିପୂର୍ବ ପାଠଟି ତମେ ଯଦି ଦେଖିଥିବ, ସେଥିରେ ଦେଖିବ ଜମା ପଦକୁ ପଦ ସମାନ ନୁହେଁ। ଲକ୍ଷଣକୁ କୁହାଯିବ ଲକ୍ଷଣ, ବୁଝିପାରୁଛ? ଦୁର୍ଯ୍ୟୋଧନକୁ ଲେଖା ହେଇଛି ଦ୍ରିଯୋଧନ, ବୁଝିପାରୁଛ କି ନାହିଁ? ଯୁଧିଷ୍ଠିରକୁ ଲେଖା ହେଇଛି ଯୁଜେଷ୍ଠି, ଯୁଜେଷ୍ଠି ଯୁଧିଷ୍ଠି ନୁହଁ, କାହିଁକି ଲେଖା ହେଇଛି ଗୋଟେ ସବୁ ନା? ଏଇଠି ଶବ୍ଦ ଉଚ୍ଚାର ଗାଇବା ସମୟରେ ଯିଏ ଚାରଣ କବି ତାର ଉଚ୍ଚାରଣକୁ ନେଇକି ଲେଖା ହେଇଛି। ଆମେ ସଂକ୍ଷେପରେ କହିଲେ ଶାରଳା ଦାସ ନିଜର ଇଚ୍ଛା ଅନୁସାରେ ସେଇଠି ପଦ ସଂଯୋଜନା କରିଛନ୍ତି। ଏଠି ପଦ ସଂଯୋଜନା ଅପେକ୍ଷା ଭାବକୁ ଏଠି ଗୁରୁତ୍ୱ ଦିଆଯାଇଛି। ଦାଣ୍ଡି ବୃତ୍ତରେ କ'ଣ ଶବ୍ଦ ସଂଯୋଜନା ଅପେକ୍ଷା ଭାବ ହେଉଛି ଗୁରୁତ୍ୱପୂର୍ଣ୍ଣ। ଭାବ କାହିଁକି ନା, ଚରିତ୍ର ସହିତ ଯଦି ଲେଖକର କୌଣସି ତାଳମେଳ ନ ରହିବ, ତାହେଲେ ଚରିତ୍ରଟି ମାଧ୍ୟମରେ ଲେଖକ ଯାହା କହିବାକୁ ଚାହୁଁଛନ୍ତି ତାହା କହି ହେବ ନାହିଁ। ମୁଁ କଥା ବୁଝିପାରୁଛ କି ନାହିଁ? ଲେଖକର ମାନସିକତା ହେଉଛି ସବୁଠୁ ବଡ଼, କାରଣ ଲେଖକ ଏଠି ସେ ଚାହୁଁଛି ଯେ କ'ଣ କହିବ, କାହାକୁ କହିବ ନା ପାଠକୁ କହିବ, କେମିତି କହିବ ନା ଗୀତ ମାଧ୍ୟମରେ କହିବ, କାରଣ ସଙ୍ଗୀତ ହେଲା ମୁଖ୍ୟ। ଏବଂ ଗୀତ ମାଧ୍ୟମରେ କହିବାକୁ ହେଲେ ପାଠକକୁ ଆକର୍ଷିତ କରିବା ପାଇଁ ଯେଉଁ ବକ୍ତବ୍ୟ, ସେ ବକ୍ତବ୍ୟଟି ସୃଜନଶୀଳ ଅପେକ୍ଷା ସମ୍ବେଦନଶୀଳତା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ କଥା ବୁଝିପାରୁଛୁ? ତେଣୁ ଆମେ ଦେଖୁଛୁ କବି ଶାରଳା ଦାସ ଯେତେବେଳେ ମହାଭାରତ ରଚନା କରୁଛନ୍ତି, ସେ ଦାଣ୍ଡି ବୃତ୍ତକୁ ଗୁରୁତ୍ୱ ଦେଇଛନ୍ତି, କାରଣ ଏହା ସହଜ ସରଳ ବୋଧଗମ୍ୟ ଏବଂ ସମସ୍ତଙ୍କ ପାଇଁ ଉପଲବ୍ଧ। ଏଥିରେ ବୁଝେଇବା ପାଇଁ ଗୋଟେ ଜ୍ଞାନୀ ବ୍ୟକ୍ତିର ଆବଶ୍ୟକତା ନାହିଁ। ଆକୁ ବୁଝେଇବା ପାଇଁ ହାରମୋନିୟମ ବା ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ଆବଶ୍ୟକତା ନାହିଁ। ଆକୁ ବୁଝେଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୈଠକୀ ଘରର ଆବଶ୍ୟକତା ନାହିଁ। ବୁଝିପାରୁଛ ନାହିଁ? ଆକୁ ବୁଝିବା ପାଇଁ ସବୁ କାମଦାମ ସାରି ସ୍ଥିର ଚିତ୍ତରେ ବସିବାର ଆବଶ୍ୟକତା ନାହିଁ। ତମେ କାମ କରୁଥିବ ଏବଂ ଗୀତଟି ତମ କାନରେ ବାଜୁଥିବ। ତମେ ଯେମିତି ଅନେକ ପିଲାମାନଙ୍କର ଅଭ୍ୟାସ ଅଛି, ପାଠ ପଢୁଥିବା ସମୟରେ ମ୍ୟୁଜିକ୍ ଲଗେଇକି ଶୁଣୁଥିବେ, ଏଇଟା ପାଠ ପଢୁଥିବେ। ବହୁତ ପିଲାଙ୍କର ମୁଁ ଦେଖିଛି, ତାଙ୍କ ତମେ ତ ପାଠ ପଢୁଛ ନା ମ୍ୟୁଜିକ୍, ନା ମୁଁ ମ୍ୟୁଜିକ୍ଟା ଯଦି ବନ୍ଦ କରିବି ତାହେଲେ ମୁଁ ପାଠ ପଢିପାରିବି ନାହିଁ। ମୋ କଥା ବୁଝିପାରୁଛ କି ନାହିଁ? ବହୁତ ପିଲାଙ୍କର ସେମିତି ଅଭ୍ୟାସ ରହିଛି। ଏଠି ତମେ ଭାବିନିଅ ସେଇଭଳି ଗୋଟିଏ ଅଭ୍ୟାସ ତିଆରି କରିଛନ୍ତି ଶାରଳା ଦାସ, କି ତମେ ଗୁଣୁଗୁଣୁ ହେଇ କାମ କରୁଥିବ, କାମ କରି ଗୁଣୁଗୁଣୁ ହେଇକି ଶୁଣୁଥିବ ବାହାରେ ଏ ମହାଭାରତର କଥା। ଅର୍ଥାତ୍ ସଂକ୍ଷିପ୍ତରେ କହିଲେ, ସମସ୍ତଙ୍କୁ ସୁହାଇବା ଭଳିଆ ଗୋଟିଏ ମାଧ୍ୟମ ସାଙ୍ଗୀତିକତାକୁ ଗ୍ରହଣ କରିଛନ୍ତି ଶାରଳା ଦାସ। ତେଣୁ ଦାଣ୍ଡିପୃତ କେବଳ ଗୋଟିଏ ମାତ୍ର ସାଧନ ଯାହା ଲୋକକବିର, କାହିଁକି ସେଇଥିପାଇଁ ତ ମାଟି ମାଟିର ମହାକବି କୁହାଯାଏ, ଲୋକକବିର ସାମାଜିକ ଚିନ୍ତନକୁ ସିଧାସଳଖ ପ୍ରତିକ୍ଷିତ କରୁଛି। ବୁଝିପାରୁଛ କି ନାହିଁ? ଆଉ କ'ଣ କୁହ? ମନେ କରନ୍ତୁ ତମେ ଲେଖିବ ଯେ ତାଙ୍କର ମୌଳିକତା ଭିତରେ ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଗୋଟେ ହେଲା ସଂକ୍ଷେପୀକରଣ, ଗୋଟେ ହେଲା ବିସ୍ତୃତିକରଣ, ଆଉ ଗୋଟେ ହେଉଛି ନୂତନତା। ସଂକ୍ଷେପୀକରଣ କ'ଣ ନା, ଯେଉଁଟାକୁ ସେ ମହାଭାରତରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ଇଏ ତାକୁ ସଂକ୍ଷିପ୍ତରେ, ତାକୁ ଅନାବଶ୍ୟକ ମନେ କରିକି ତାକୁ ସେ ସଂକ୍ଷିପ୍ତରେ ବର୍ଣ୍ଣନା କରିଛନ୍ତି। ଯେମିତି ତମେ ଦେଖିଲ ଯଦି ଯେଉଁ ଭୀଷ୍ମଙ୍କର ଉପଦେଶ, ଭୀଷ୍ମ ଉପଦେଶ ଦେଇଛନ୍ତି 365 ପଦରେ, କୋଉଠି ମୂଳ ସଂସ୍କୃତ ମହାଭାରତରେ, କିନ୍ତୁ ଏଠି ସିଧାସଳଖ ସେ ମାତ୍ର 40
ପଦରେ ସାର ଦେଲେ, ବୁଝିପାରୁଛୁ କି ନାହିଁ? ତ ଏଇଟା ସଂକ୍ଷେପୀକରଣ, ସେମିତି ବିସ୍ତୃତିକରଣ। ତମେ ଦେଖିବ ଯେତେବେଳେ ତମର ଆଦି ପର୍ବଟା, ସେଠି ଗୋଟିଏ ଆଦି ପର୍ବକୁ ଇଏ ତାକୁ ଆଉ ଦୁଇ ଭାଇ ବ୍ୟକ୍ତ କରିଛନ୍ତି, ଆଦି ପର୍ବ ଆଉ ମଧ୍ୟ ପର୍ବ। ଏଥିରେ ଆଉ କିଛି କାହାଣୀ ଯୋଡ଼ିଛନ୍ତି, ବୁଝିପାରୁଛ କି ନାହିଁ? କିମ୍ବା ତମେ ଯୋଉଟା କହୁଛ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, କାହିଁକି ରାଜ୍ୟାଭିଷେକ କଥା ସେ ଯେତେବେଳେ କହୁଛନ୍ତି, ଯଦିଓ ଆମକୁ ଅଧିକ ଲେଖିବାର କିଛି ପ୍ରାସଙ୍ଗିକତା ନାହିଁ, କିନ୍ତୁ ସେ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। କାହିଁକି ନା ରାଜ୍ୟାଭିଷେକର ଯୋଉ ଭିତ୍ତିଟି, ତା ଭିତରେ ଦୁଇ ତିନୋଟି କଥା ଅତି ଗୁରୁତ୍ୱପୂର୍ଣ୍ଣ ଆମ ସାମାଜିକ କଥାଟି ରହିଛି। ସେଠି କେବଳ ଆମେ ଯେତେବେଳେ କୌଣସି ଶୁଭ କାମଟେ କରିବାକୁ ଯାଉ, ସେତେବେଳେ ବ୍ରାହ୍ମଣ, ପଣ୍ଡିତ, ଜ୍ଞାନୀ ଏ ସମସ୍ତଙ୍କର ପରାମର୍ଶ ନେଇଥାଉ, ସେମାନଙ୍କର ଆଶୀର୍ବାଦ ନେଇଥାଉ। ସେମାନଙ୍କର ଆଶୀର୍ବାଦ ନ ନେଲେ ଆମେ ଗୋଟେ ଭଲ କାମଟେ କରିପାରିବା ନାହିଁ। ଇଏ ହେଉଛି ଉତ୍କଳୀୟ ପରମ୍ପରାର ଗୋଟିଏ, ଭାରତୀୟ ପରମ୍ପରା ତ ରହିଛି, ଉତ୍କଳୀୟ ପରମ୍ପରାର ମଧ୍ୟ ଇଏ ଗୋଟିଏ ନିଦର୍ଶନ। ତେଣୁ ତାକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ତାରି ଭିତରେ ମଧ୍ୟ ଦେଖେଇଛନ୍ତି ଧୃତରାଷ୍ଟ୍ର ଏବଂ ଗାନ୍ଧୀଙ୍କର ମନର ମାନସିକତା। କାରଣ ଯେଉଁଥିପାଇଁ ଏତେ ବଡ଼ ମହାଭାରତ ଘଟିଗଲା, ତାଙ୍କର ପୁଅ ଦୁର୍ଯ୍ୟୋଧନକୁ ରାଜା କରିବା ପାଇଁ ତାଙ୍କ ମନ ଭିତରେ ଯେଉଁ ଅଭିପ୍ସା ଥିଲା, ଆଜି ତ ସେ ଅଭିପ୍ସା ନଷ୍ଟ ହେଇଗଲା। ତେଣୁ ଦୁର୍ଯ୍ୟୋଧନ ବଦଳରେ ଆଜି ସେ ଦେଖୁଛନ୍ତି କିଏ, ସେ ନା ଯୁଧିଷ୍ଠିର ହେଉଛି ରାଜା ଏବଂ ତାର ହେଉଛି ରାଜ୍ୟାଭିଷେକ। ତେଣୁ ଜଣେ ମା ଆଉ ବାପା କେମିତି ଏ ଦୁଃଖକୁ ସହ୍ୟ କରିବେ, ତାକୁ ମଧ୍ୟ ସେ ସ୍ଥାନିତ କରିଛନ୍ତି ସଂକ୍ଷିପ୍ତ ଭାବରେ। ଗୋଟେ ମାଆର ବେଦନା, ତାର ସନ୍ତାନ ପ୍ରତି ଯୋଉ ଇଏ ଆବେଗ, ଯୋଉ ଶ୍ରଦ୍ଧା, ତାକୁ ସେ ଦେଖେଇଛନ୍ତି, ତାକୁ ସେ ଛାଡ଼ି ନାହାନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ଦେଖେଇଛନ୍ତି, ମହାଭାରତ କେବେ ଆରମ୍ଭ ହେଲା, କେବେ ସରିଲା, ତାର ଗୋଟେ ବିସ୍ତୃତ ବିବରଣୀ ଦେଇଛନ୍ତି। କାହିଁକି ଆମର ତିଥି ଯୋଉ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଯଦି ତାଙ୍କର ସେତିକି ଜ୍ଞାନ ନଥାନ୍ତା, ସେ ହୁଏତ ଏ କଥାକୁ ସ୍ପଷ୍ଟ ଭାବରେ ଲେଖିପାରିନଥାନ୍ତେ। ତ ଆମେ ଦେଖୁଛୁ ଯେ ଛୋଟିଆ କଥାଟିକୁ ସେ ତାକୁ ଗୋଟେ ବିସ୍ତୃତ ରୂପ ଦେଇଛନ୍ତି। ସେମିତି ନୂତନତା, ମନେକର ସତ୍ୟାମ୍ବ କଥା, ମନେକର ସାହାଡ଼ା ମାହାତ୍ମ୍ୟ, ମନେକର ଦୁର୍ଯ୍ୟୋଧନ ରକ୍ତ ସନ୍ତରଣ, କିମ୍ବା କୋଣାର୍କ ମାହାତ୍ମ୍ୟ, ଏ ସବୁ ଗୁଡ଼ିକ ହେଉଛି ନୂତନ ନୂତନ ଗପ। ଆଉ ତ ବହୁତ ଅଛି, କିନ୍ତୁ ବହୁତ ଗପ ଲେଖିଛନ୍ତି, ମୌଳିକ ଗପ ରଖିଛନ୍ତି, କିନ୍ତୁ ଆମେ ଏଇ ଚାରୋଟି କଥାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ସେ ଚାରୋଟି କଥାରେ ମଧ୍ୟ ଆମେ ଦେଖୁଛୁ ଯେ ଏଇ ଧର ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ କଥା ଆମେ ଆଲୋଚନା କରିବା, ସେଥିରେ ସେ କଣ ଦେଖଉଛି ନା ଯୋଉଟା ନାହିଁ ମୂଳ ମହାଭାରତରେ ନାହିଁ, ଲକ୍ଷ୍ମଣ କୁମାରକୁ ବିଦା କରିଦଉଛନ୍ତି କିଏ, ସେ ଦୁର୍ଯ୍ୟୋଧନ କହୁଛି, ତୁ ଯୁଦ୍ଧ ଭୂମିରେ ପଳା, ତୁ ଏକ ବର୍ତ୍ତମାନ ଏକମାତ୍ର ସନ୍ତକ, ଆଉ ତ କେହି ନାହାନ୍ତି, କୁରୁ କୁଳ ରକ୍ଷାକର୍ତ୍ତା, କୁଳ ଗୌରବ, ତେଣୁ ତୁ ମୋତେ ଯୁଦ୍ଧ ଭୂମି ଛାଡ଼ିକି ପଳା। ଏବଂ ଲକ୍ଷ୍ମଣ କୁମାର ପଳେଇଛି ଏବଂ ତାପରେ ନିଜକୁ ବଞ୍ଚେଇବା ପାଇଁ ଦୁର୍ଯ୍ୟୋଧନ ମଧ୍ୟ ପଳେଇ ଯାଉଛି, ଗଲାବେଳେ ପଡିଛି ରକ୍ତ ନଦୀ। ହଁ, ଦୁର୍ଯ୍ୟୋଧନ ଯଦି ରକ୍ତ ନଦୀ ସନ୍ତରଣ ସମୟରେ ଆମେ କଣ ଦେଖୁଛନ୍ତି ନା, ଏଇ ସମୟରେ ଦୁର୍ଯ୍ୟୋଧନ ଯେତେବେଳେ ମାନେ ଆମେ ଦେଖୁଛନ୍ତି ଲକ୍ଷ୍ମଣ କୁମାରକୁ ବିଦା କରିଦେଇଛି ଏବଂ ତାପରେ ସେ ନିଜେ ହସ୍ତିନାପୁର ଯିବା ପାଇଁ ବାହାରିଛି, ସାମ୍ନାରେ ଗୋଟେ ବିଶାଳ ରକ୍ତର ନଦୀ ବହିଯାଉଛି ଏବଂ ସେ ରକ୍ତ ନଦୀକୁ ଅତିକ୍ରମ କରିବା ପାଇଁ ଗୋଟିଏ ଯିଏ ଶବଟି ଆସୁଛି ସେ ଚେଷ୍ଟା କରୁଛି ସେଇ ଶବ ମଧ୍ୟରେ ଭାରା ଦେଇକି ସେ ସେପଟକୁ ଯିବ। ଗୋଟିଏ ଗୋଟିଏ ଶବ ଆସୁଛନ୍ତି, କର୍ଣ୍ଣ ଆସୁଛନ୍ତି, ସେ ଦ୍ରୋଣ ଆସୁଛନ୍ତି, ସବୁ ରଥୀ ମହାରଥୀ ମାନେ ଆସୁଛନ୍ତି, ଶକୁନି ଆସୁଛନ୍ତି, ସମସ୍ତଙ୍କୁ ସ୍ପର୍ଶ କରିବା ଭିତରେ ସମସ୍ତେ ବୁଡ଼ି ଯାଉଛନ୍ତି। ତେଣୁ ଇଏ ପୁରା ଭିତତ୍ରସ୍ତ, ଇଏ କିଭଳି ଭାବରେ ବର୍ତ୍ତମାନ ସେ ରକ୍ତ ନଦୀକୁ ଅତିକ୍ରମ କରିବ। ଏଇ ସମୟରେ ଆସୁଛି ଗୋଟିଏ ଯୁବକର ଶବ,
ଏବଂ ଇଏ ଆଉ କାଳ ବିଳମ୍ବ ନ କରି ସେ ଶବକୁ ଆଶ୍ରା ଯେତେବେଳେ ଛୁଇଁଛନ୍ତି ସେ ଶବଟି ଆଉ ବୁଡ଼ୁ ନାହିଁ, ସେ ଶବ ମାଧ୍ୟମରେ ଅତିକ୍ରମ କରିଛନ୍ତି କାହାକୁ ରକ୍ତ ନଦୀ ଅତିକ୍ରମ କରିଛନ୍ତି ଏବଂ ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଯେତେବେଳେ ସବୁ ରଥି ମହାରଥୀ ମାନଙ୍କର ସବୁ ବୁଡ଼ିଗଲା ତାକୁ ରକ୍ଷା କରିପାରିଲେ ନାହିଁ। ଦେଖ ଏଇଟା ଗୋଟେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ଏଠି କେବଳ ରକ୍ତ ନଦୀ କଥା ଏଇଥିପାଇଁ କୁହାଯାଉଛି ଯେ ଲକ୍ଷ୍ମଣ କୁମାର ଗୋଟେ ଅବଧ ବାଳକ, ସେ ଏ ରୀତିନୀତି ରାଜନୀତି ବିଷୟରେ ସମ୍ପର୍କ ତାର ନାହିଁ, ସେ ଯୁଦ୍ଧର ଅଂଶ ବିଶେଷ କରିଛି କେବଳ ତାର ବାପା ପାଇଁ, କିନ୍ତୁ ଶେଷରେ ସେ ମଧ୍ୟ ହତ୍ୟା ହୋଇଛି। କିନ୍ତୁ ମଲା ପରେ ବି ସେ ତା ବଂଶ ରକ୍ଷା ଯୋଉଟା କୁହାଯାଉ ପିତୃଧର୍ମ ପିତା ସନ୍ତାନ ଧର୍ମ ଯୋଉଟା କୁହାଯାଇଛି ତାକୁ ସେ ରକ୍ଷା କରିଛି ଏବଂ ତା ଶବ ମଧ୍ୟ ତା ବାପାକୁ ନଦୀ ପାର କରେଇ ଦେଇଛି। ଭୋ ଭୋଇ କାନ୍ଦିଛି ଦୁର୍ଯ୍ୟୋଧନ, ତା ଭିତରେ ଅନୁତାପ ଆସିଛି, ଯୋଉମାନଙ୍କ ଭରସାରେ ମୁଁ ଏତେ ବଡ ଯୁଦ୍ଧ କଲି ସେମାନେ ନା ଜୀବିତ ନା ମୃତ, କୌଣସି ସମୟରେ ସେ ମୋର ସହାୟତା କରିପାରିଲେ ନାହିଁ, ନା ମୋତେ ଯୁଦ୍ଧରେ ବଞ୍ଚାଇଲେ ନା ମୋତେ ରକ୍ତ ନଦୀକୁ ପାର କରିପାରିଲେ। କିନ୍ତୁ ତୁ ଗୋଟେ ଅବଧ ବାଳକ, ତୁ ଜାଣିନାହୁଁ ଯୁଦ୍ଧ କ'ଣ, ତୁ କେବଳ ବାପାର ସମ୍ମାନ ରକ୍ଷା କରିବା ପାଇଁ ଯୁଦ୍ଧ ଭୂମିକୁ ଆସିଥିଲୁ ଏବଂ ସେଇ ଯୁଦ୍ଧ ଭୂମିରେ ତୁ ପ୍ରାଣ ଦେଲୁ, ତାପରେ ବି ତୋର ଯେଉଁ ମୃତପିଣ୍ଡ ମଧ୍ୟ ତୋ ବାପାକୁ ଏ ରକ୍ତ ନଦୀକୁ ଅତିକ୍ରମ କରେଇ ଦେଇପାରିଲୁ, ଯୋଉ ବାପାର ଶୋକ, ଗୋଟେ ରାଜାର ଶୋକ, ଗୋଟେ ରାଜାର ଅନୁତାପ, ଅହଂକାରର ଅନୁତାପ ଚମତ୍କାର ଭାବରେ ଏଇ ଗୋଟିଏ କବିତା ମାଧ୍ୟମରେ ସେ ଦେଖେଇଦେଲେ କାହାଣୀ ମାଧ୍ୟମରେ। ଠିକ ସେଇଭଳି ଭାବରେ ଆଉ ଗୋଟିଏ ମୌଳିକ କାହାଣୀ ସତ୍ୟାମ୍ବ କଥା, ସତ୍ୟାମ୍ବ କଥାର ବିଶେଷ କିଛି ଗୁରୁତ୍ୱ ନାହିଁ କିନ୍ତୁ ଗୋଟେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ସେ କରିଛନ୍ତି। ଯୋଉ ଗୋଟିଏ ବର୍ଷ ବାର ବର୍ଷ ବନବାସ ପରେ ଯୋଉ ଗୋଟିଏ ବର୍ଷ ଅଜ୍ଞାତବାସ ରହିଲା ସର୍ତ୍ତ ଥିଲା ଯେ ଯଦି ସେ ଅଜ୍ଞାତବାସଟା ପୁଣି ଲୋକଲୋଚନକୁ ଆସିଗଲା ତାହେଲେ ପୁଣି ଆଉ ବାର ବର୍ଷ ବନବାସ ଯିବେ। ତେଣୁ ଦୁର୍ଯ୍ୟୋଧନର ଗୋଟେ ଲକ୍ଷ୍ୟ ରହିଲା କେମିତି ହୁଏ ପୁଣି ଜଣେଇଦେବ ଯେ ଲୋକଲୋଚନକୁ ନେଇ ଆସିବେ, ତାଙ୍କୁ ଧରା ପକେଇଦେବ ଏବଂ ଧରା ପକେଇଦେବେ ପୁଣି ବାର ବର୍ଷ ଜଙ୍ଗଲରେ ରହିବେ, ତାର ଅସୁବିଧା କିଛି ନାହିଁ। ସେଇ ହିସାବରେ ସେ ଦୁର୍ବାସା ମୁନିକୁ ପଠେଇଲା ଜଙ୍ଗଲକୁ, କୋଉଠି ଅଛି ପାଣ୍ଡବମାନଙ୍କୁ ତମେ ବାହାର କର। ଦୁର୍ବାସା ଋଷି ତାଙ୍କର ଶିଷ୍ୟ ପାଞ୍ଚ ଶିଷ୍ୟକୁ ନେଇ ପହଞ୍ଚିଗଲେ, ଦେଖିଲେ ଗୋଟେ ଜଙ୍ଗଲ ଭିତରେ ଦମ୍ପତି ଅଛନ୍ତି, ଗୋଟେ ପାଞ୍ଚ ଭାଇ ଅଛନ୍ତି। ସେ କହିଲେ ମୋର ଆମ୍ବ ଖାଇବାକୁ ଭାରି ଇଚ୍ଛା ହେଉଛି, ତେଣୁ ମତେ ଆମ୍ବ ଦିଅ। ଆରେ ଆମ୍ବ କେମିତି ଅଦିନରେ ଆମ୍ବ କୋଉଠୁ ଆସିବ, ନା ଆମେ ଗାଧେଇ ଯାଉଛୁ, ଗାଧେଇ ଆସିଲା ବେଳକୁ ତୁମେ ଆମ୍ବ ରଖିଥିବ। ତ ଘଟଣା କଣ ହଉଛି, କୋଉଠୁ ଆମ୍ବ ଆସିବ? କୃଷ୍ଣକୁ ସ୍ମରଣ କରାହେଲା, ସେଠୁ କୃଷ୍ଣ କହୁଛି ଠିକ ଅଛି, ଇଏ ଗୋଟେ ମୋ ପାଖରେ ଗୋଟେ ଟାକୁଆ ଅଛି, ଆମ୍ବ ଟାକୁଆ, ମୁଁ ବର୍ତ୍ତମାନ ଆକୁ ପୋତି ଦଉଛି, ଇଏ ହେଉଛି ସତ୍ୟ ଆମ୍ବ। ତେଣୁ ତମ ଜୀବନରେ ଯେଉଁ ଘଟଣା ଗୁଡ଼ିକ ସତ କଥା ସମସ୍ତେ ସତ କଥା କହିବ, କହିଲେ ଆମ୍ବ ଫଳିବ, ଦୁର୍ବାସ ଖାଇ ଦେଇଦେବ, ସରିଲା। ମୁଁ କଥା ବୁଝିପାରୁଛୁ କି ନାହିଁ? ସେଠୁ ସମସ୍ତେ ତାଙ୍କ ଜୀବନର ଗୋଟିଏ ଗୋଟିଏ ଅକୁହା କଥା ସବୁ କହୁଛନ୍ତି, ଯାହା ଲୁଚିକି ରହିବ, ଲୁଚେଇକି ରଖିଥିଲେ। ଯେମିତି ଦୁଇଟି କଥା, କୁନ୍ତୀ କହୁଛି ମୋର ପାଞ୍ଚ ପୁତ୍ର ଥିଲେ ବି କର୍ଣ୍ଣ ପ୍ରତି ମୋର ଦୁର୍ବଳତା ରହିଛି, ଠିକ ସମାନ କଥା ଦ୍ରୌପଦୀ ମଧ୍ୟ କହିଛି ଯେ ମୋର ପାଞ୍ଚ ସ୍ୱାମୀ ଥିଲେ ବି ମୋର କର୍ଣ୍ଣଙ୍କ ପ୍ରତି ଦୁର୍ବଳତା ରହିଛି। ଚିନ୍ତା କର, ସେଇଠି ପାଞ୍ଚ ସ୍ୱାମୀ ଅଛନ୍ତି, ସେଇଠି ପୁଣି ସ୍ତ୍ରୀ କହୁଛି ଯେ ମୋର ଆଉ ଗୋଟିଏ, କାହିଁକି ନା ଏ କଥାର ଆବଶ୍ୟକତା କ'ଣ ଥିଲା? ନା ଆବଶ୍ୟକତା ଏଇଥିପାଇଁ, ନାଇଁ ଆମ୍ବ ପାଇଁ ନୁହଁ, ଆମ୍ବ ସେ କାହାଣୀ ତିଆରି, କେମିତି ସେ ମନସ୍ତାତ୍ତ୍ୱିକ କାହାଣୀ ତିଆରି କରୁଛନ୍ତି ଶାରଳା ଦାସ, ଏଇଟା ହେଉଛି ତ ତାଙ୍କର କବିତ୍ୱ। କାରଣ କର୍ଣ୍ଣ ମଧ୍ୟ କୁନ୍ତୀଙ୍କର ଗୋଟିଏ ପୁଅ,
ଯେତେବେଳେ ମାକୁ ସେ ଯୋଉ ମାକୁ ନେଇକି ଆସୁଛନ୍ତି କାହାକୁ ଦ୍ରୌପଦୀକୁ ସ୍ୱୟମ୍ବର ସଭାରୁ ଯେତିକି ଆସୁଛନ୍ତି ମା ନ କହିଲେ ତ ବାହା ହେବେ ନାହିଁ ତାକୁ ଗ୍ରହଣ କରିବେ ନାହିଁ ଅର୍ଜୁନଙ୍କର ଜିତ ତେଣୁ ସେମାନେ ଆସିକି ମା ପାଖରେ ପହଞ୍ଚିଲେ ମା କହୁଛି କୁନ୍ତି ଦେଖି ନାହିଁ ଇଏ କ'ଣ ନା ଇଏ କହିଲେ ଯେ ଆମର ଭଲ ଜିନିଷଟେ ତମ ପାଇଁ ଆଣିଛୁ ସେ କହୁଛି ଠିକ ଅଛି ତମେ ପୁଅମାନେ ବାଣ୍ଟି କରିକି ଖାଇଯାଅ ତେଣୁ ଇଏ ଆକୁ ଏକୁଟିଆ ଖାଇବେ କ'ଣ ଇଏ ଖାଇବା ଜିନିଷ ହେଇଛି ଏବଂ ସେଇଠି ସେ ପାଞ୍ଚ ଜଣ ତାକୁ ବିବାହ କଲେ କିନ୍ତୁ ଅସଲ କଥାଟି କ'ଣ ହେଇଛି ସେଠି କର୍ଣ୍ଣ ମଧ୍ୟ ତାର ଆଉ ଗୋଟିଏ ପୁଅ ଅର୍ଥାତ୍ ପରୋକ୍ଷରେ ମଧ୍ୟ ସେଇଠି ଦ୍ରୌପଦୀ କର୍ଣ୍ଣକୁ ମଧ୍ୟ ଆଉ ଗୋଟେ ସ୍ୱାମୀ ବ୍ୟବହାର ଗ୍ରହଣ କରିସାରିଛି କିନ୍ତୁ ମହାଭାରତରେ କୋଉଠି କରୁ ନା ନାହିଁ ସ୍ୱୀକାର କରାଯାଇ ନାହିଁ ତେଣୁ ଇଏ ଗୋଟିଏ ସମୟ ଇଏ ଗୋଟିଏ ପରିସ୍ଥିତି ସୃଷ୍ଟି କରାଗଲା ଯେଉଁଠି କର୍ଣ୍ଣ ମଧ୍ୟ କୁନ୍ତୀଙ୍କର ଅନ୍ୟ ଏକ ପୁତ୍ର ଏବଂ କର୍ଣ୍ଣ ମଧ୍ୟ ଦ୍ରୌପଦୀଙ୍କର ଅନ୍ୟ ଏକ ସ୍ୱାମୀ ଭାବରେ ଶାରଳା ଦାସ ଏଠି ପ୍ରତିଷ୍ଠିତ କରିଲେ ଏଇ ଯୋଉ ନୂଆ ନୂଆ କାହାଣୀ ଗୁଡାକ ସେ ସମୁଦାୟ 35 ନୂଆ କାହାଣୀ ଦେଇଛନ୍ତି ଯୋଉ 18 ପର୍ବ ରହିଛି ମହାଭାରତର 18 ଖଣ୍ଡ 18 ପର୍ବ 18 ପର୍ବରେ ସେ 35 ନୂଆ କାହାଣୀ ଦେଇଛନ୍ତି ତେଣୁ ଏଇ କାହାଣୀ ଗୁଡିକର ଯୋଉ ବିଶେଷତ୍ଵ ଯୋଉ ନୂତନତା ବୋଲି କହିଛି କାହିଁକି ଦେଲେ ନା ଆବଶ୍ୟକତାକୁ ଦୃଷ୍ଟିରେ ରଖିଲେ ଏବଂ ଏଇ କାହାଣୀ ଗୁଡିକ ଯେ ଶାରଳା ଦାସ ତିଆରି କରୁଛନ୍ତି ତାହା ବି ନୁହଁ ଅନେକ କାହାଣୀ ହୁଏତ ପରମ୍ପରା ଅନୁସାରେ ଲୋକକଥା ଅନୁସାରେ ଗଡ଼ି ଗଡ଼ି ଆସିଛି ଏବଂ ଶାରଳା ଦାସ ତାକୁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସାହିତ୍ୟିକ ରୂପଟିଏ ଦେଇଛନ୍ତି ତାକୁ ସଂରକ୍ଷିତ କରିଦେଲେ ଯୁଗ ଯୁଗ ପାଇଁ ତାକୁ ଗୋଟେ ଲିଖିତ ରୂପ ଦେଇଦେଲେ ଶାରଳା ଦାସ ଏଇଆ ହିଁ କରିଛନ୍ତି ଯେମିତିକି ତମର ଛୋଟିଆ ଗୋଟେ ଦୃଷ୍ଟାନ୍ତ ଦଉଛି ଧର ଏ ଯୋଉ କାହିଁକି ମହାଭାରତ ଯୁଦ୍ଧ ହେଲା ସାଧାରଣତଃ ଯେତେ ମହାଭାରତ ଅଛି ସଂସ୍କୃତ ମହାଭାରତ ପର୍ଯ୍ୟନ୍ତ ଗୋଟିଏ କଥା କୁହାଯାଇଛି ଯେ ଦ୍ରୌପଦୀଙ୍କୁ ଅସମ୍ମାନ କରାଯାଇଥିବାରୁ ମହାଭାରତଟି ହେଲା କିନ୍ତୁ ଶାରଳା ଦାସ ଗୋଟେ ଭିନ୍ନ କଥା କହିଛନ୍ତି ଶାରଳା ଦାସ କହିଲେ କ'ଣ ନା ଏଠି ଦ୍ରୌପଦୀ ହୁଏତ ଅସମ୍ମାନ ତ ହେଇଥାଇ ପାରନ୍ତି କିନ୍ତୁ ପ୍ରକୃତ ଯୁଦ୍ଧ ଘଟିଛି ଆଜି ବି ଆମ ଓଡ଼ିଆ ଜନଜୀବନରେ ମଧ୍ୟ ସେୟା ଅଛି ଯଦି ତମେ ମତେ ଲାଗୁଛି କି ସେ ଯୋଉ ଦ୍ରୌପଦୀ ଗୋଟେ ତାଙ୍କର ଗୋଟେ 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 ବନେଇଥିଲେ ଗୋଟେ ରାଜ୍ୟ ବନେଇଥିଲେ ସେ ଯେତେବେଳେ ସେଠି ସେ ହସି ଦେଇଥିଲେ ହସି ଦେଇଥିଲା ବୋଲିକି ସେ ଏଇଟା ତମେ ଅଲଗା ମହାଭାରତ ଦେଖୁଛ ଶାରଳା ମହାଭାରତ ସେଇଟା ନାହିଁ ଶାରଳା ମହାଭାରତରେ ଭିନ୍ନ କାହାଣୀ ଅଛି କାହାଣୀଟି କ'ଣ ଆଜି ବି ଯଦି ତମେ କାହାକୁ ଜନ୍ମଜାତକରେ କଳଙ୍କଟି ଯୋଡ଼ିଦେଲ ଯାହାକୁ ତମେ ବାଷ୍ଟାର୍ଡ ବୋଲି କହୁଛ ଯଦି କହିଦେଲ ସେ ସାଙ୍ଗେ ସାଙ୍ଗେ ଥାଏ କ'ଣ ହେଲା ବାଷ୍ଟାର୍ଡ ତାତି ଯାଉଛି ଠିକ ସେଇ କଥାଟି ସେଇ କଥାଟି ସେ ଦେଇଛନ୍ତି ଏବଂ ଆମର ଗୋଟିଏ ଅତି ପ୍ରଚଳିତ ଆଦିବାସୀ ସମ୍ପ୍ରଦାୟରେ ସେ ପ୍ରଥାଟି ପ୍ରଚଳିତ ଅଛି ସେ ପ୍ରଥାକୁ ଗୋଟେ ସେ କାହାଣୀର ରୂପ ଦେଇଛନ୍ତି ଯୋଉଟା ଅଛି କ'ଣ ନା ନାଇଁ ସାଢ଼ା କଥା ସେ ଏକ୍ଜାକ୍ଟଲି ସେ ଯୋଉ କଥାଟି ରହିଛି ଯେ ପାଞ୍ଚ ସ୍ୱାମୀ ନା ସରି ଏ ଯୋଉ ଯେତେବେଳେ ରାଜଦରବାର ବସେ ସେତେବେଳେ ଆସନ୍ତି କିଏ ସେ ପ୍ରତ୍ୟେକ ରାଜାମାନେ ଆସନ୍ତି ଯୋଉ ପାଣ୍ଡବମାନେ ଆସନ୍ତି ଦୁର୍ଯ୍ୟୋଧନ ତାଙ୍କୁ ଛିଗିଲେଇକି କୁହେ ଆସ ହୋ ପବନ ପୁତ୍ର ଆସ ହୋ ଧର୍ମପୁତ୍ର ଆସ ହୋ ସେ ଅଶ୍ୱିନୀ ପୁତ୍ର ଆଙ୍କୁ ଭାରି ଖରାପ ଲାଗେ ଏମାନେ କୁହନ୍ତି ଆରେ ଆମ ବାପା ତ ହେଉଛି ପଣ୍ଡୁ ଆମେ ଅଶୋକ ଆମେ କେମିତି ହେଲୁ ଆଙ୍କ ପୁତ୍ର ସମସ୍ତେ ସହିଯାଏ କିନ୍ତୁ ଭୀମ ସହିଲା ଦିନେ ଭୀମ ସହିଲା ନାହିଁ ତା ମୁଡ଼ଟି ଅଫ୍ ଥିଲା ସେଠୁ ସେ କ'ଣ କଲା ନା ଆସି ରାଗିକି ଶୋଇଲା ଖାଇଲାନି ପିଲାନି ରାଗିକି ଶୋଇଲା କୁନ୍ତୀର ଭୟ ବଢ଼ିଗଲା କାରଣ ଭୀମ ଯଦି ଖାଇଦେଲା ତ ସରିବା କିଛି ଅସୁବିଧା ନାହିଁ ଯଦି ନ ଖାଇଲା ଯଦି ଉପବାସ ରହିଲା ସେ ପ୍ରଳୟ କରିଦେବ କୁନ୍ତୀର କିଛି ହେଲେ ସେ ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବ
କୃଷ୍ଣଙ୍କୁ ସ୍ମରଣ କଲା କଲା କୃଷ୍ଣ ବୋଲେ କଣ ହେଇଛି ତାକୁ କହିଲା ଯେ ଗୋଟେ କାମ କର ଏ ଭୀଷ୍ମ ଭୀମକୁ ପଚାରିଲେ ରାଗିଛୁ କାହିଁକି ନା ଭୀମ କହିଲା ସବୁଦିନ ଗୋଟେ କ'ଣ ଇଏ ଗୋଟେ ଡ୍ରାମା ଚଲେଇଛି ସବୁଦିନ କ'ଣ ମୋତେ କହୁଛି ପବନ ପୁତ୍ର ଆସିବ ପବନ ପୁତ୍ର ମୁଁ କହ ପବନ ପୁତ୍ର ମୁଁ ତ ପଟୁ ପୁତ୍ର ସେ ଏଇ ଗୋଟିଏ କଥା ଏଇ ଗୋଟିଏ କଥା ପାଇଁ ଭୀମ ଖାଇବନି ତୁ ଯାହା ଖା କାଲି ଯେତେବେଳେ ସେ ଏକଥା କହିବ ତାକୁ ତୁ କହିଦେବୁ ମୁଁ ବସୁଛି ହଉ ଗୋଲୋକ ପୁତ୍ର ଭୀମ ପାଇଗଲା ମନ୍ତ୍ର ସେ ଅପେକ୍ଷା କହିଲା କାଲି କେତେବେଳେ ତାକୁ ଡକା ହେବ ଠିକ୍ ଯେତେବେଳେ ଡକା ହେଇଛି ଏ ଚଟଣୀ କହିଦେଲା ବସୁଛି ହଉ ଗୋଲୋକ ପୁତ୍ର ଗୋଲୋକ ଅର୍ଥ କିଏ ବିଷ୍ଣୁ ତେଣୁ ଦୁର୍ଯ୍ୟୋଧନ ଗୋଟେ ଚଟଣୀ ବାଧିଗଲା କାହିଁକି ନା ଦୁର୍ଯ୍ୟୋଧନ ଜାଣିଛି ଯେ ଏମାନେ ସିନା ପବନ ପୁତ୍ର ଧର୍ମ ପୁତ୍ର ସେ ଆ ପୁତ୍ର ତା ପୁତ୍ର କିନ୍ତୁ ସେ ନିଜେ ତ ଧୃତରାଷ୍ଟ୍ର ପୁତ୍ର ତେଣୁ ସିଏ ଯେହେତୁ କହିଲା ତା ମନ ଭିତରେ ଶଙ୍କା ଆସିଲା କହିଲେ ଏକଥା କାହିଁକି ଭୀମ କହିଲା ନିଶ୍ଚିତ କିଛି ଗୋଟେ କାରଣ ରହିଛି ସିଏ ସେଠୁ ରାଗିକି ଗଲା ସିଏ ସେଠୁ ରାଗିକି ଶୋଇଲା ତା ମା ତାକୁ ବୁଝେଇଲା ୟା ବୁଝିବା ପ୍ରସ୍ତୁତ କହିଲେ ସେ କାହିଁକି ମୋତେ ଗୋଲକ ପୁତ୍ର କଥା କହିଲା ମୁଁ ତ ତୋ ପୁତ୍ର କି ଗୋଲକ ପୁତ୍ର କ'ଣ ସେଇଠୁ ସେ ବୁଝେଇଲା ଗାନ୍ଧାରେ କାରଣ ତୋ ବାପା ବିବାହ କରିପାରିନଥିଲା ମୁଁ ବି ବିବାହ କରିପାରୁନଥିଲା କାରଣ ଆମେ ହେଲେ ଉଆଁସୀ ପୁତ୍ର ଉଆଁସୀ କନ୍ୟା ସିଏ ଯାହାକୁ ପ୍ରସ୍ତାବ ପଡ଼ିବା ମାତ୍ରକେ କନ୍ୟାମାନେ ମରିଯାଉଥିଲେ ମୋ ପ୍ରସ୍ତାବ ପଡ଼ିଲା ମାତ୍ରେ ବରମାନେ ମରିଯାଉଥିଲେ ତେଣୁ କ'ଣ ହେଲା ନା ବାସୁଦେବଙ୍କର ପରାମର୍ଶ ଅନୁସାରେ ପ୍ରସ୍ତାବ ପଡ଼ିବା ପୂର୍ବରୁ ମୋତେ ଗୋଟେ ସାହାଡ଼ା ବୃକ୍ଷ ସହିତ ବିବାହ କରିଦିଆ ହେଲା ଏବଂ ସାଙ୍ଗେ ସାଙ୍ଗେ ସାହାଡ଼ା ଗଛ ଜଳିଗଲା ଏବଂ ଇଷ୍ଟ କଟିଗଲା ତାପରେ ମୁଁ ଧୃତରାଷ୍ଟ୍ରକୁ ବିବାହ କଲି ତେଣୁ ସେଇ କଥାକୁ ଇଏ ଗୋଲକ ପୁତ୍ର କହିଛି ଆଉ ଇଏ ତ ଅବୁଝା ଲୋକ ସେ ସାଙ୍ଗେ ସାଙ୍ଗେ ସେଠି କ'ଣ କହିଲା କହିଲା ଏଥିପାଇଁ ଦାୟୀ କିଏ କାହିଁକି ସାହାଡ଼ା ଗଛକୁ ବିବାହ କରାଗଲା ଏଥିପାଇଁ ଦାୟୀ କିଏ ସେ ନା ଗାନ୍ଧାର ସେନ ଏବଂ ତାର ପୁତ୍ରମାନେ ଦାୟୀ ମାନେ ଗାନ୍ଧାର ବାପା ସିଏ କ'ଣ କହିଲା ଗାନ୍ଧାର ସେନ ଏବଂ ତା 100 ପୁତ୍ରକୁ ଆଣିକି ଜେଲରେ ପୁରେଇଦେଲା ଏବଂ ସେଠି ନିର୍ଦ୍ଦେଶ ଦେଲା ଯେ ସବୁଦିନ ମାନେ 101 ଅଛନ୍ତି ତେଣୁ ଗୋଟିଏ ଖାଦ୍ୟ ଡେଲି କମେଇ କମେଇକା ଦେବୁ ଅର୍ଥାତ 100 ଦିନ ପରେ ଆଉ ଖାଦ୍ୟ ବିଲକୁଲ ଦେବୁନି ଯେମିତି ସେମାନେ ମରିବେ ଭୀମ ତାର ଦୁର୍ଯ୍ୟୋଧନ ଅର୍ଡର ଦେଇଥିଲା ସେଇ ଅନୁପାତରେ ତାଙ୍କର ଯେତେବେଳେ ଖାଦ୍ୟ ଗୋଟେ ଗୋଟେ ଦିନ କମିଲା ଏମାନେ ଚକ୍ରାନ୍ତ ଜାଣିପାରିଲେ ଦୁର୍ଯ୍ୟୋଧନର କିଏ କହିଲେ ଆମେ ବିନା କାରଣରେ ମରିବାକୁ ଯାଉଛୁ ସେଠୁ ଗାନ୍ଧାର ସେନ କହିଲା କହିଲେ ଆମ ଭିତରେ କିଏ ଚତୁର ଅଛି ନା ଶକୁନି ଚତୁର ଅଛି ଆମ ପାଖରେ ଯେଉଁ ଖାଦ୍ୟ ଅଛି ଯେଉଁ ଡେଲି ଖାଇବା ଯେଉଁ 100 ଦିନ ପରେ ତାକୁ ଖାଦ୍ୟ ମିଳିବନି ତେଣୁ ଆମେ ଏଇ ଖାଦ୍ୟ ଗୁଡ଼ିକ ନ ଖାଇକି ସବୁ ଶକୁନିକୁ ଦେଇଦେବା ସିଏ ଏକୁଟିଆ ବଞ୍ଚୁ ସୁଯୋଗ ଦେଖିକି ସେ ଏହାର ପ୍ରତିଶୋଧ ନେବ ତେଣୁ ଇଏ ଅନେଶତ ଲୋକ କେମିତି ଖାଦ୍ୟ ଖାଇବ ତେଣୁ ଯେଉଁ ଭାତ ତରକାରୀ ଯାହା ଦେଇଥିଲେ ସେସବୁ ସେ କାନ୍ଥରେ ବସିକି ଲେପିଲେ ସିଏ ସବୁ ଶୁଖିକି ସବୁ ହେଇଗଲା କ'ଣ ଶୁଖିକି ସବୁ କାନ୍ଥରେ ଥାଏ ତେଣୁ 100 ଦିନ ପରେ ଯେତେବେଳେ ଖାଦ୍ୟ ବନ୍ଦ କରାଗଲା ସେତେବେଳେ ସେଇ କାନ୍ଥରୁ ଖଣ୍ଡେ ଖଣ୍ଡେ ଛଡ଼େଇକି ସେ ଖାଇକି ବଞ୍ଚିଛି ପାଣିରେ ବୁଡ଼େଇକି ତାର ଖାଇଲା ପିଠା ହୁଏ ଆଚ୍ଛା ଦୁର୍ଯ୍ୟୋଧନର ଏଇ ନିଷ୍ପତ୍ତି ସେ ଭୁଲି ଯାଇଛି ଦିନେ ସେ ସହର ପରିକ୍ରମା କରୁଛି ପୁରା ଖରାବେଳ ତାକୁ ପରିସା ଲାଗିଲା ଗୋଟେ ବର ଗଛ ମୂଳେ ପରିସା କରୁଛି ଏବଂ ସେ ସମୟରେ ବର ଫଳଟି ଭାସିଗଲା ସେ ହସିଦେଲା ତାର ପାଖରେ ଯେ ଦେହ ରଖିଥିଲା ସେ ଛତା ଧରିକି ଥିଲା ସେ ଟିକେ ହସିଦେଲା କି କହିଲା ତୁ କାଇଁ ହସିଲୁ ନା ଆପଣ ହସିଦେଲେ ମୁଁ ହସିଦେଲି କହିଲା ମୁଁ ହସିଲି ତୁ ହସିବୁ ଆଚ୍ଛା ଠିକ୍ ଅଛି ତାହେଲେ ମୁଁ କାଇଁ ହସିଲି କହ ଯଦି ନ କହିବୁ କାଲି ସକାଳୁ ତ ମୁଣ୍ଡ କାଟ ଯେଉଁ ଲୋକଟି ଛତା ଧରି ସେଇ ଲୋକଟି ସେ ଜେଲର କୋଟୁଆଳ ସେ ଯାଇକି ପାଣି ପାଣି ଦିଏ କାହାକୁ ଶକୁନି ସେ ଶକୁନି ପାଖରେ ମୁହଁ ଶୁଖେଇ ବସିକି କଥା କ'ଣ ଶକୁନି ପଚାରିଲା କ'ଣ ନା ଏମିତି ପୁରା ସେ ପରିସ୍ରା କଲେ ବରଫଟେ ଭାସିଗଲା ମୁଁ ଯେମିତି ହସିଦେଲି ମୋତେ କହିଲେ ତ କାରଣ କହ ନ କହିଲେ ମୁଣ୍ଡ କହିଲ କହିଲା ଏଇଟା ଗୋଟେ କଥା ଖାଲି କହିଦେବି ଯାଇକି ବଡ଼ ଗଛର ବଡ଼ ଫଳ ହସି ବୋଲନ୍ତି କୁରୁ ବର ଇ କଥା ଇ ଯାଇ ସେ କହିଦେଲା ଇ କଲାରେ ତ ତୁ କେମିତି ବୁଝିଗଲା ମାନେ ବଡ଼ ଗଛ ଗୋଟେ ଏତେ ବଡ଼ ବର ଗଛ ବର ଗଛର ଫଳ ସେ ଗୋଟିଏ ଫଳରେ ଏଇଭଳିଆ ବିରାଟ ବର ବର ଗଛ ଅନେକ ହେଇପାରିବ ଏବଂ ତା ପରିସରରେ ଏଇଭଳିଆ କେତେ ଗଛ ସେ ହସେଇ ଦେଉଛୁ ତା ଭିତରେ ଅହଙ୍କାର ଆସିଛି ସେଇଥିପାଇଁ ସେ ହସିଛି ସେଇ କଥାଟାକୁ ଧରି ନେଲା କହିଲା ତୁ ଜାଣିଲୁ କେମିତି ଏଇଟା ତ ତୋ ବୁଦ୍ଧି ନୁହଁ ତତେ କିଏ କହିଛି
ସେ କହିଲା ଯେ ଏମିତି ଜେଲରେ ଯୋଉ ବନ୍ଧା ଅଛି, ସେ ମତେ କହିଲେ କହିଲା ସେ ତ ମରିଯିବା କଥା, ଗୋଟେ ବଞ୍ଚିଲା କେମିତି, ତମେ ଏତେ ଦିନ ହେଲା ବଞ୍ଚିଛି ମାନେ ଇଏ ନିଶ୍ଚିତ ବୁଦ୍ଧିମାନ। ହଁ ସେଇ ସମୟରେ ମୁଁ ଇଏ କହିଛି, ତା ଯୋଉ ଗାନ୍ଧାର ସେନା କହିଛି ଯେ ମୁଁ ମଲା ପରେ ମୋ ହାତ ମୋ ପାଇଛି ବର ପାଇଛି, ମୋର ଯୋଉ ହାତର ଇଏ ହାଡ଼ରେ ତୁ ଯାହା କହିବୁ ସେ ତାହା ହବ, ଏବଂ ସେ ହାଡ଼କୁ ରଖିକି ତାକୁ ପଶା ପାଲି କରିକି ରଖିଛି। ତାପରେ କଥା ତମେ ଜାଣିଛ। ତ ଏଇଠି ଗୋଟେ କଥା ହଉଛି, ଯୋଉ ବିବାହଟି ହେଲା ସାହାଡ଼ା ଗଛ ସହିତ, ସେଇଟା ହଉଛି ଆମ ଆଦିବାସୀ ସମ୍ପ୍ରଦାୟର ଗୋଟିଏ କୌଳିକ ପରମ୍ପରା। କୌଣସି ଆଦିବାସୀ ଝିଅ ଯଦି ବାହା ରହି ପାରୁଛି, ତାକୁ ଗୋଟେ ସର ସହିତ ବିବାହ କରି ଦିଆଯାଏ, ବୁଝିପାରୁଛ, ଏବଂ ତାପରେ ଅନ୍ୟ ପୁରୁଷ ସହିତ ବିବାହ କରୁ। ଯଦି ନ ବିବାହ କରାହଉଛି ତାହେଲେ ତାହା ପୁରୁଷମାନଙ୍କର କ୍ଷତି ଘଟିବ ବୋଲି ଗୋଟେ ପ୍ରଥା ଅଛି। ସେଇ ପ୍ରଥାକୁ ଶ୍ରାଦାସ ରୋହିଦାସ ପ୍ରଥା ବୋଲି କୁହାଯାଏ। ସେଇ ରୋହିଦାସ ପ୍ରଥାଟିକୁ ଶ୍ରାଦାସ ଗ୍ରହଣ କରୁଛନ୍ତି। ଅର୍ଥାତ୍ ଆମେ ଦେଖିବା ଶ୍ରାଦାସ ଯୋଉ 35ଟି ନୂଆ ନୂଆ କାହାଣୀ ଦେଇଛନ୍ତି, ସେ କାହାଣୀ ଗୁଡିକ ପଛରେ ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଚଳିତ ଲୋକ କଥା, ଲୋକ କାହାଣୀ ବା ଲୋକ ପ୍ରଥା ରହିଛି, ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ହଉ। ତେଣୁ ଏହା ହଉଛି ତାଙ୍କର ମୌଳିକତା, କାହିଁକି ତାଙ୍କର ମୂଳ କଥା ହେଲା ସେ ଗପ ଶୁଣିବେ, ବୁଝିଲେ, ଏବଂ ଏଇ ଗପ ଶୁଣିବା ମାଧ୍ୟମରେ ପ୍ରଚଳିତ କାହାଣୀକୁ ଗୋଟେ ପୁରାଣର ରୂପ ଦେଇଛନ୍ତି। ଆଉ ଲୋକ କହିପାରିବେନି ଯେ ଏ ଗପଟା ଇଏ ମନରୁ ଫାନ୍ଦି କହୁଛି ବୋଲି, ମହାଭାରତ ଅଛି, ଆମେ କଥା ପ୍ରସଙ୍ଗରେ କହୁନା ଯେ ଆମକୁ ଲୋକ କହିଛି ଯେ କୋଟେସନ ତମେ ଲେଖିଦେଲ, ସେ ଯୋଉ ଲୋକଟି ଲେଖିଛି ସେ କଣ ତା ମନରୁ କହିଛି ନା ଆଉ କଣ, କିନ୍ତୁ ତମେ ଯୋଉ ଲେଖୁଛ ତମକୁ ମନରୁ ଲେଖୁଛ ସେଇ ଲୋକର କଥାଟାକୁ ଲେଖୁଛ। ତେଣୁ ବର୍ତ୍ତମାନ ଯେତେବେଳେ ସେ କାହାଣୀ କଥା ପଡ଼ିବ, ସାରଦାସ ଲେଖିଛନ୍ତି ପରା, ସାରଦାଙ୍କର ଭକ୍ତ, ସେ କଣ ମିଛ କଥା ଲେଖିଛନ୍ତି? ଅର୍ଥାତ୍ ଗୋଟିଏ କାହାଣୀକୁ ସତ୍ୟ ରୂପ, ସତ୍ୟତାର ଗୋଟେ ପ୍ରଲେପ ଦେଇଦେଲେ, ଏବଂ ଏଇଟା ହଉଛି ନୂତନ ସମାଜକୁ ଉତ୍ତମ ଶିକ୍ଷା ଦେବା, କାହାଣୀ ଗପ କହିବା, ଏବଂ ତା ସହିତ ଜୀବନ ଅନୁଭୂତିକୁ ବାଣ୍ଟିବା ସାରଳା ମହାଭାରତର ଗୋଟେ ସବୁଠୁ ବଡ଼ ବିଶେଷତ୍ଵ ବା ସବୁଠୁ ବଡ଼ ମୌଳିକତା। ଆମେ ବ୍ୟାସଙ୍କ ପାଖରେ ମଧ୍ୟ ସେ ମୌଳିକତା ଆମେ ଦେଖୁନା, ବୁଝିପାରୁଛୁ ନାଇଁ, ସଂସ୍କୃତ ମହାଭାରତରେ ମଧ୍ୟ ସେ ମୌଳିକତା ନାହିଁ ଯାହା ଆମେ ସାରଳା ମହାଭାରତରେ ଦେଖୁଛୁ। ହଁ, ଯୋଉ ଲୋକ ଯୋଉ କାହାଣୀ ଗୁଡାକ ସେ କହିଛନ୍ତି କେବଳ ଲୋକମାନଙ୍କ ପାଇଁ। ବେଦ କହିଲେ ତୁମେ କଣ ବୁଝ? ବେଦ ହଉଛି ନୀତିନିଷ୍ଠ ଜୀବନଯାପନ କରିବା ପାଇଁ କାହାଣୀ ମାଧ୍ୟମରେ କିଛି ଶୃଙ୍ଖଳିତ ଆଚରଣ କଥା କୁହାଯାଇଛି ବେଦରେ। ବେଦରେ ଆଉ କିଛି ନାହିଁ, ଖାଲି ଗୁଡାଏ ଗପ ତମେ ଦେଖିବ। ଛୋଟ ପିଲାକୁ ପାଠ ପଢାଇବା ପାଇଁ ଯେମିତି ଆମେ ବିଭିନ୍ନ ପ୍ରକାର କାହାଣୀ କହୁ, ପାଠ ପଢାଇବା ପାଇଁ ଯେମିତି କାହାଣୀ କହୁ, ଖାଇବା ପାଇଁ ଯେମିତି କାହାଣୀ କହୁ, ବୁଲିବା ପାଇଁ ଯେମିତି, ସବୁ ପ୍ରକାର ଖେଳିବା ପାଇଁ ବି ଯେମିତି କାହାଣୀ କହୁ, କାହାଣୀ ମାଧ୍ୟମରେ ସବୁ କିଛି ଯେମିତି ଛୋଟ ପିଲାଙ୍କୁ ଆମେ ଶୁଣାଉ, ସାଧାରଣ ମଣିଷଙ୍କର ଚିନ୍ତାଧାରା ଠିକ ଭାବି ନିଏ ଛୋଟ ପିଲା। ତେଣୁ ଯେଉଁମାନେ ସମାଜ ଚିନ୍ତକ, ଯେଉଁମାନେ ଦାର୍ଶନିକ, ଯେଉଁମାନେ ସମାଜକୁ ନୀତି ନିର୍ଦ୍ଧାରକ, ସେମାନେ କଣ କରନ୍ତି ନା ଏ କାହାଣୀ ମାଧ୍ୟମରେ ଲୋକମାନଙ୍କୁ ବାଟ ଦେଖେଇଥାନ୍ତି। କେମିତି? ଏହା ଶୃଙ୍ଖଳିତ ଜୀବନଯାପନ, ବିଶୃଙ୍ଖଳିତ ଆଚରଣ କିଭଳି ମଣିଷକୁ କ୍ଷତିଗ୍ରସ୍ତ କରିଥାଏ, କିଭଳି ତାର ଜୀବନକୁ ଗୋଟେ ଯନ୍ତ୍ରଣାରେ ପରିଣତ କରିଦେଇଥାଏ, କିଭଳି ଗୋଟେ ମଣିଷର ଭାବନାକୁ ସଂକ୍ଷିପ୍ତ କରିଦିଏ ଏବଂ ତାକୁ ମଧ୍ୟ ବ୍ୟାପକ ରୂପ କରିଦିଏ, ଏ କାହାଣୀ ମାଧ୍ୟମରେ ସେଗୁଡ଼ା ସବୁ କହିଛନ୍ତି। ତୁଳା ମହାକାଙ୍କ, ତୁଳସୀ ବଣ ବାଘ, ମାନେ ବୁଝିପାରୁଛୁ କି ନାହିଁ, ଏଇସବୁ ବଢିଆ ବଢିଆ କାହାଣୀ ସେ କହିବେ। ହଁ କୁହ। କିନ୍ତୁ ତମକୁ ଗୋଟିଏ କଥା ମନେ ରଖିବାକୁ ପଡିବ ଯେ ଆକୁ ଯୋଉ ଜୀବନ୍ତ ବେଦ ବୋଲି କୁହାଯାଉଛି ତା ଉଦ୍ଦେଶ୍ୟଟା କାହିଁକି ଏମିତି ଜୀବନ୍ତ ବେଦ କୁହା ଶାଳା ମହାଭାରତକୁ, କାରଣ ସବୁଠୁ ସେ ନୀତି ନୈତିକତାର କଥା କହିଛନ୍ତି ଏବଂ ନୀତି ନୈତିକତାର କଥା କହିଲା ବେଳେ ଗୋଟେ କାହାଣୀକୁ ତା ସହିତ ଯୋଡ଼ି ଦେଇଛନ୍ତି, ଗୋଟେ ଦୃଷ୍ଟାନ୍ତ ଦେଇଛନ୍ତି, ଯାହାକୁ ପାଠ କରି
जहाँ को शुणी गोटे व्यक्ति तार मानसिक चिंतन शक्ति को व्यापक कर श्रृंखलित कर तीक्षण कर समाज अनुगामी हम समाज असामाजिक हम ना समाज बाहर जीव ना सब मुंड गोटे खड़ग गोटे झुलिक रहा मुझे ये काम करी ये महाभारत से कम कर दंड पाइला तार ये अवस्था है ना मुझे कम करी ना गोटे भयटे या सारा दास तो से कहगला महाभारत हूँ जीवंत वेद कहीं वेदर गुण गुड़िक संपूर्ण भाव सन्निहित वेद जमी बुझे कहानी कही सारदा से महाभारत मध्यम खाली कहानी कही पुणा कहानी तो रही तो नुआ कहानी मत शिखे पैंतीस टा नुआ कहानी छोटिया नुहे ता भर अलग कथा भी रही कथा बुझे कि सर जी कहानी सेटा तो मुझे लिखिली माने आपन को रिकॉर्डिंग सुनी के लिखिली जदि मते गोटे एग्जांपल दे कि एई कहानी द्वारा से एमती गोटे तांक कथा को देखै जें दर्शाई जें जाबे तो सेटा को कहानी दे लिखिली जे कोन सी कहानी तुम कहली तुम बर्तन दुई तीन टी कहानी कथा कहली गोटे कहली हमर तुम कोणार्क महात्म को नउन तुम ए जो सांब अभिषेक कथा गोटे कहानी तुम एक्चुअली गोटे कहानी अछि तम आखि आगे गोटे कहानी अच्छे युधिष्ठिर जो भीष्म उपदेश सी भी गोटे कहानी गोटे कहानी तब एम नुह तुम तो लिमिटेड वर्ड ना तेनालीरु आस अधिक कह कहीपर तम कि कहानी मुझे मुझे मोर गोटे बहरे रही शाड़ा गच महात्म भंडेश्वर राजा कोकुआ भय कथा तुम जान कोकुआ कथा जान जिते बड़े तुम सरीगला महाभारत सरीगला सब सरीगला बर्तमान जो इन बर्तन सब बेस जदुवंश ध्वंस पाइला केमी कोकुआ द्वारा से कोकुआ किए से कोकुआ बोली कहीं ना जमी बर्तमान करोना करोना बोली किसी कि किए के कौन कौच ठीक ठाक ना आम एत लकडाउन है कोरोना बंद कर पारे बर्तन आम पूरा खुलम खुला सब बर्तमान चला बुला चलते कहीं करोना तो किए मरू ना मो कथा बुझ पार्चु कि ना बर्तन ठीक से कोकुआ भाई से कोकुआ आसला मान ये जदुवंश मानक समस्त तो मरीगले केवल बंचिक रे जदुवंशी कृष्ण सब सैन्य सखा से मान बचिले तेणु जिते बम देखु जो से बढ़िया कथा कही उद्योग पर्व रही सोमराष्ट्र दक्षिण सोमराष्ट्र कुचाला नामक गोटे देश थी से देश आमर थे बाबारपुरी नगर में भंडेश्वर राजत्व करते तो बहुत कथा है कि जो कुकुआ कथा आसीच कौन ना से राज्य कुकुआ भयटी आसने कली बड़े किसी करते समस्त सुख शांति कि हटात गोटे कुकुआ भय है ये कोकुआ कहीं कि जानते नहीं कोकुआ ना शुणी समस्त ताटिक बाट देदे बुझिपार कि ना एवं आम देखु ठीक समान कथा विभिन्न प्रकार कोकुआर रूप सब से वर्णना करागला किए कह तार सतटा आखि नौटा पक्षी तार बड़ बड़ पेट मुंडा तार आकाश को लगे जिते कल्पना जमी बर्तन आम को कहला से करोना एमती आसब सेमती आसब एमती रूप सेमती रूप हाथ धोले से करोना मरीज नहीं हाथ धोई दे आम सब हाथ गुड़ा सब ये गला कौन कहते इनफेक्शन विभिन्न प्रकार बहुत कथ आसला नहीं साबुन कंपानी मानते एत दरकार पड़ा कंपानी भी जगे दे पारा ना मो कथा बुझ पार्चे ना कि बर्तन तो आम हाथ दौना किसी ना तथा बचीचं कहीं करोना आमको स्पर्श कर अच्छा लोक जमी भाव में कह लोक एमती मरीज सेमती मरीज कहीं कहीं तो मरुना मो कथा बुझ पार्चे ना एवं कोकुआ जमी करोना को लेकिन विभिन्न प्रकार कि कथा सब उठुला ये कोकुआ को लेकिन मध्य से राज्य से उठिला एवं शेष कौन है से कोकुआ भयटा आम देखु ठीक समान जिनस देखु जदुवंश ध्वंस पाइला जिते बड़े से सब सोमरस पान कले सोमरस पान सोमरस को बुझ पार्च तो
ଯାହାକୁ ଆମେ କହିବା ମଦ। ସେ ଗୋଟେ ବୃକ୍ଷର ରସକୁ ସେମାନେ ପାନ କଲେ ଏବଂ ପାନ କଲେ ସମସ୍ତେ ନିଶାସକ୍ତ ହେଇଗଲା ପରେ ହେ କୁକୁଆ ଆସିଲା। ହେ କୁକୁଆ ଆସିଲା କହି ପରସ୍ପର ଭିତରେ ଫଣାକଟା ଲାଗିକି ଯଦୁବଂଶ ଲୋପ ହେଲା। ଇଏ କାହାଣୀ ତମେ ପାଇବେନି, ଶାରଳା ମହାଭାରତରେ ପାଇବନି। ତେଣୁ ଏଇଭଳି ଭାବରେ ଯୋଉ 35 କାହାଣୀ ତମ ପାଖରେ ଅଛି, ସେ କାହାଣୀ ଗୁଡାକ ଭାରତ ଉପାଖ୍ୟାନ, ଅଳସୁଆ କାହାଣୀ, ତୁଳସୀ ବଣ ବାଘ, ତୁଳ ମହାକାଙ୍କ, ପାର୍ବତୀ ଲକ୍ଷ୍ମୀ କଳି, ଇଏ ସବୁ ଗୁଡାକ, ହିଡ଼ିମ୍ବିକି ଦ୍ରୌପଦୀ କଳି, ଇଏ ଅତି ସାଧାରଣ ସାମାଜିକ କଥା ଗୁଡାକ। ତା ଭିତରୁ ତମେ ଯେକୌଣସି ଗୋଟେ କାହାଣୀ ତମେ ଦେଇଦେଇକି ଏ କାହାଣୀ ଗୁଡିକର ନାଁ ଗୁଡାକ ଲେଖିଦେଲେ ବି ଚଳିବ। ତେବେ ମୋ କହିବା କଥା ହେଲା ଏଇ ସେଇ ହଁ ସେଇଥିପାଇଁ ଆକୁ ଜୀବନ୍ତ ବେଦ ଭାବରେ କୁହାଯାଇଛି। ଆଉ କଣ ସାର୍, ମୁଁ ଭୀଷ୍ମଙ୍କ ଉପଦେଶ ଲେଖିବି, କାରଣ ସେ ବି ଗୋଟେ ସମାଜକୁ ଗୋଟେ କେମିତି ରାଜା ହଉ କି ଗୋଟେ ଆଡମିନିଷ୍ଟ୍ରେଟର ହଉ କେମିତି ଶାସନ କରିବା ଦରକାର, ମୁଁ ବି ଏଟା ଗୋଟେ ସେଇଟାକୁ ମୁଁ ଲେଖିଦେବି, ସେଇଟା ସୁବିଧା ହବ। ତ ମୁଁ କାରଣ ତାହା ହଉଛି ଓଡିଶାରେ ତତ୍କାଳୀନ ରାଜାଙ୍କର ପ୍ରଚଳିତ ଲୋକ ଶାସନର ଗୋଟିଏ ଅଂଶ ବିଶେଷ ଭଲ ହବ, ବୁଝିପାରୁଛୁ କି ନାହିଁ? ବେଶୀ ଲେଖିବି ପୁଣି ମୋ ଆଜ୍ଞା ସାର୍।